ଭୁବନେଶ୍ୱର ତା ପିଇସା ଆଡ଼େ ରହିଥିଲା। ପିଇସା ଆଡ଼େ 3-4 ଦିନ ରହିକି ଆସିଲା ପରେ ତାଙ୍କର ପାଟିମୁଣ୍ଡ ହେଇଛି। ପାଟିମୁଣ୍ଡ ହେଲା ପରେ ଏଠି ଘର ଭିତରେ ଶଙ୍ଖା ଚୁଡ଼ି ଭାଙ୍ଗିଛି, ମୁଣ୍ଡରୁ ସିନ୍ଦୁର ପୋଛିଛି, ପୋଛିକି ପଳେଇ ଯାଇଛି। ଇଏ ଯାଇ ତାକୁ ଖୋଜିଛି, ଖୋଜିଲା ପରେ ଇଏ ପାଇ ନାହିଁ। ଯାଇ ଦିଏ ଘର ଇଏ ତା ସେ କୁକର୍ମ ଦେଖିଛି ଆମ ପୁଅ, ମତେ ସେ ଫୋନ କରିକି କହିଛି, କାନ୍ଦିଛି। ଆଗରୁ ମତେ ଜଣେଇଲା ମା ବାହାଘର ଭାଙ୍ଗିଛ, କାହିଁକି ନା ତା ସେ କହୁଛି ବାହାଘର ଭାଙ୍ଗି ଦିଅ, ମୁଁ ମୋର ଏଣେ ଗୋଟେ ଅଛି, ମୁଁ ହଉଛି ହିଁ ବାହା ହେବି। ହଉଛି ଭାଇ ହେଠୁ ଇଏ ହେଠୁ କହିଲା ମୁଁ ଏଣୁ ଭାଙ୍ଗିବିନି, ହଁ ମାଇନି ତୁ ଏଠି ହଁ କହିଲୁ, ହଉଛି ଯଦି କହିବୁ ତୁ କହ ନା, ମୋର ଗୋଟେ ପିଇସୀ ପଳେଇ ଯାଇଛି, ମୋ ବାପ ଚାହିଁବନି ମୋ ମୁହଁ, ତା ମୁଁ ଚାହୁଁନାହିଁ, ମୁଁ କହିମାଇନି। ଏହା କହି ତ ଭଲ ପାଇ ଯାଇଥିଲା, ହେଠୁ ଆଉ ଭାଙ୍ଗିଲା ନାହିଁ। ବାହାଘର ହେଲା, ଯଦି ବାହାଘର ହଉ ଆମର ସ୍ୱାମୀ ସ୍ତ୍ରୀର ସମ୍ପର୍କ ରହିବ ନାହିଁ, ମତେ ଆସି ପୁଅ କହିଥିଲା। ମୁଁ ତାକୁ ମନା କଲୁନି, କହିଲା ନା ମୁଁ ତାକୁ ଭଲ ପାଇଛି।